ଧରନ୍ତୁ ଆମର ଏଥରକ ନ୍ୟୁ ଦିଲ୍ଲୀରେ ଆମର ନ୍ୟାସନାଲ୍ କାଉନସିଲ୍ ହୋଇଥିଲା, ଭାରତୀୟ ଜନତା ପାର୍ଟିର ପୁରା ରାଷ୍ଟ୍ରୀୟ ସ୍ତରର ଅଧିବେଶନ ହୋଇଥିଲା। ସେ ଅଧିବେଶନରେ ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଦେଇଥିଲେ। ସେ ବାର୍ତ୍ତା ଦେଇଥିଲେ କି ଯେତେ ବି ଆମର କାର୍ଯ୍ୟକର୍ତ୍ତା ଏ ଅଧିବେଶନରେ ଆସିଛନ୍ତି, ସମସ୍ତେ ଯେତେବେଳେ ନିଜ ନିଜ ରାଜ୍ୟକୁ ଫେରିବେ, ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ବୁଥ୍ ଯାଇକି କହିବେ କି ମୋଦି ସମସ୍ତଙ୍କୁ ପ୍ରଣାମ ପଠାଇଛନ୍ତି। ସେ ହିନ୍ଦୀରେ କହିଥିଲେ କି ଯାହାକି ଆପ୍ ଆପଣ ବୁଥ୍ ମେ ସଭି ମାତା ବହେନ ସଭି ବଡ଼ଙ୍କୁ ବତାଇଏଗା କି ମୋଦି ଜୀ ନେ ପ୍ରଣାମ ଭେଜା ହେ। ଆଜି ଆମେ ଏଇ ଜନ ଅଭିଯାନ ମାଧ୍ୟମରେ ଘର ଘରକୁ ଯାଇକି ଅଞ୍ଚଳ ଅଞ୍ଚଳକୁ ଯାଇକି ସତ୍ୟବାଦୀରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସମସ୍ତଙ୍କୁ କହୁଛୁ କି ମୋଦି ଆପଣଙ୍କୁ ପ୍ରଣାମ ପଠାଇଛନ୍ତି, ଆଉ ମୋଦିଙ୍କ ବାର୍ତ୍ତା ତାଙ୍କୁ ଦେଉଛୁ। ଆମ ସାଙ୍ଗରେ ଅଞ୍ଚଳର ନେତା ଆଦରଣୀୟ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ଏଠିକାର ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।